ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଆଜି ସକାଳୁ ଉଠିକି ଦେଖିଲାକୁ ମୋ ମା ପୂଜା କରିବା ପାଇଁ ଲାଗିଯାଇଛନ୍ତି, କାହିଁକିନା ଆଜି ହେଉଛି କୁଆଁର ପୁନେଇ। ସେଥିପାଇଁ ମୋ ମାଆଙ୍କର ଆଜି ବହୁତ କାମ ଅଛି, ସେଥିପାଇଁ ମୋ ମା ପୂଜା କରୁଛନ୍ତି। ତାରେ ମୁଁ ଦେଖିକି ପଳେଇଲି ବ୍ରସ୍ କରିବା ପାଇଁ। ବ୍ରସ୍ କରିକି ଗଲା ଆସିକି, ମାନେ ବ୍ରସ୍ କରିବା ପାଇଁ ଯାଇଥିଲି, ଆସିକି ଦେଖିଲାକ ମୋ ମା ରାତିରେ କିଛି ମଟର ବତାରି ଥିଲେ, ତାକୁ ହିଁ ସିଝେଇବା ପାଇଁ ମଟର, ଆଳୁ, ପାଣି, ତାକୁ ସବୁ ମାନେ ଯାହା ସିଝେଇବା ପାଇଁ ଦିଅନ୍ତି, ହଳଦୀ, ଲୁଣ, ତେଲ, ଯାହା ମାନେ ଯେତେ ସବୁ ସିଝେଇବା ପାଇଁ ଦିଅନ୍ତି, ତାକୁ ଦେଇ ଦେଇଥିଲେ। ଦେଇ ଦେଇକି ତାପରେ ତାକୁ ବସେଇ ଦେଲେ କଢ଼ାରେ, ମାନେ ଗ୍ୟାସ୍ରେ ବସେଇ ଦେଲେ। ଗ୍ୟାସ୍ରେ ବସେଇ ଦେଇ ସାରିଲା ପରେ ମସଲା ପ୍ରସ୍ତୁତ, ଏଇଠି ମାନେ ମସଲା ତିଆରି କରିଥିଲେ। ରୋଷେଇ ହେବ ଯେହେତୁ ମସଲା ତିଆରି କରିଥିଲେ। ମସଲା ତିଆରି କରିଥିଲେ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଯାହା ପାରିଲେ, ମାନେ ଯାହା ବି ଦିଆ ହୁଏ ତାକୁ ଦେଇଦେଲେ। ଦେଇ ସାରିଲା ପରେ ସେନ ଟିକେ ଲଙ୍କା ଗୁଣ୍ଡ ଦେଇଦେଲେ। ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ଲୁଣ ଦେଲେ। ଲୁଣ ଦେଇ ସାରିଲା ପରେ ତାକୁ ଘାଣ୍ଟିଲେ, ଘାଣ୍ଟିଲେ, ଘାଣ୍ଟିଲେ। ଘାଣ୍ଟି ଦେଇ ସାରିଲା ପରେ ଯେତେବେଳେ ଆମ ମସଲା ଟିକେ ହେଇ ଆସିଲା, ମସଲା ଟିକେ ହେଇ ଆସିଲା ପରେ ସେନ ସିଝେଇବା ବୁଟକୁ ତାକୁ ଛାଡ଼ିଦେଲେ। ସିଝେଇ ତାରେ ତରକାରୀ ହେଇସାରିଲା। ତ ଆଜି ଯେହେତୁ ଆମର ଭାତ ଖିଆ ହେବନି, ସେଇଥିପାଇଁ ଆଜି ପୁରୀ ହେଉଛି। ତ ମମା ଏଇଠି ଜିରା ଗୁଣ୍ଡ ଏକା ପକେଇକି, ଜିରା ଗୁଣ୍ଡ ଏକା ପକେଇକି ଏଇଠି ଅଟା, ମଇଦା ଆଉ ଏ ଯେଉଁ କି ପତ୍ର, ମେଥି ପତ୍ର, ତେଲ, ଲୁଣ ତାକୁ ଦେଇକି ଭଲସେ ଗୋଳେଇ ଦେଲେ। ଗୋଳେଇ ଦେଇ ସାରିଲା ପରେ ତାକୁ ପାଣି ଦେଲେ। ପାଣି ଦେଇକି ଯେମିତି ମାନେ ଗୁଳା କରାହୁଏ, ସେମିତି ଗୁଳା ବନେଇ ଦେଇକି ଗୋଲ ଗୋଲ କରିଦେଲେ। ଗୋଲ ଗୋଲ କରି ସାରିଲା ପରେ ଏଠି କଢ଼ା, ମାନେ ଗ୍ୟାସ୍ ଅନ୍ କରିକି କଢ଼ା ଦେଲେ। କଢ଼ାରେ ତେଲ ଦେଇଦେଲେ, ତେଲକୁ ଗରମ ହେବା ପାଇଁ ଛାଡ଼ିଦେଲେ। ତାର ଏଠି ପୁରୀ ବେଲିବା ପାଇଁ ଲାଗିଗଲେ। ତାପରେ ପୁରୀ ଆମର ହେଇସାରିଲା ପରେ ଗୋଟେ ଗୋଟେ କରିକି ସେ ପୁରୀ ଛାଡ଼ିଲେ। ପୁରୀ ଛାଡ଼ିକି ଛାଙ୍କିଲେ। ଛାଙ୍କିଲା ପରେ ଆମର ପୁରୀ ପୁରା ଫୁଲିକି ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ମୁଁ ତାପରେ ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ମୋ ମା' ମୋତେ ଖାଇବା ପାଇଁ ବାଢ଼ିଦେଲେ। ତାପରେ ରାତିରେ ଆଜି କୁଆଁର ପୁନେଇ ଯେହେତୁ, ସନ୍ଧ୍ୟାବେଳେ ମୋ ମା' ହେଉଛି କେତେ ସୁନ୍ଦର ଝୁଣ୍ଟି ଦେଇକି ତାର ଦୀପ ଜଳେଇଲେ। ଦୀପ ଜଳେଇଲେ, ପିଢ଼ା ପଟା ଦେଲେ। ପିଢ଼ା ପଟା ଦେଇକି ସେଇନ କିଛି କଦଳୀ ପତ୍ର ଦେଇକି ଧାନ ଦେଲେ। ଧାନ ଦେଇ ସାରିଲା ପରେ ଘଟକୁ ତାକୁ ଭଲସେ ଚନ୍ଦନ ଦେଇକି ଘଟ ବସେଇଲେ। ଘଟ ବସେଇ ସାରିଲା ପାଣି ଦେଲେ। ପାଣି ଦେଇ ସାରିଲା ପରେ ଆମ୍ବ ପତ୍ର ତାକୁ ଦେଲେ। ତାରେ ବେଲ, ଯେଉଁ ବେଲ, ପାଚିଲା ବେଲ, ତାକୁ ଦେଇକି ସେଇନ ଗୋଟେ କପଡ଼ା ଦେଲେ। ତାରେ ଫୁଲ ଦେଲେ। ଫୁଲ ଦେଇ ସାରିଲା ପରେ ତାକୁ ପୂଜା କଲେ। ଯେମିତି ସଜାଣିଆ ହୁଏ, ଫୁଲ ଆକାରରେ ଯେମିତି ସଜାନ୍ତି, ସେରକମା ବଢ଼ିଆ ସୁନ୍ଦର ସଜେଇ ଦେଲେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାର ଭୋଗ ଲଗେଇଲେ ଠାକୁରଙ୍କ ପାଖରେ। ତାରେ ମୋର ମୋ ଭାଇର ଡ୍ରେସ୍ ଆସିଥିଲା, ସେ ଡ୍ରେସ୍କୁ ନେଇକି ରଖିଦେଲେ। ରଖିଦେଇ ସାରିଲା ପରେ ଧୂପ ଜଳେଇଲେ। ଧୂପ ଜଳେଇକି ତାପରେ ଭୋଗ ପାଖରେ କିଛି ଫୁଲ ଏକା ଦେଇକି ଯେମିତି ଠାକୁର ପୂଜା ହୁଏ, ସେଇରକ ପୂଜା କଲେ। ପୂଜା କରିସାରିଲା ପରେ ଟିକେ ଚନ୍ଦନ ଦେଲେ। ଆଉ ଥରେ ଚନ୍ଦନ ଦେଇକି ଆମ ଡ୍ରେସ୍କୁ ପୂଜା କଲେ। ଆମ ଡ୍ରେସ୍କୁ ପୂଜା କରିସାରିଲା, ଆମ ଡ୍ରେସ୍ରେ ବି କିଛି ଫୁଲ ଦେଇ ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଫୁଲ ଏକା ଦେଇ ସାରିଲା ପରେ। ତାପରେ ଫୁଲ ଦେଇ ସାରିଲେ। ଫୁଲ ଦେଇ ସାରିଲା ପରେ ତାକୁ ବନ୍ଦାପନା ଭଲସେ, ମାନେ ଦୀପ ଜଳେଇକି ଆଉ ଥରେ ତାଙ୍କ ଦୀପ ଚାରିପଟେ ବୁଲେଇ ଦେଲେ। ଦୀପ ଏକା ବୁଲେଇ ଦେଇ ସାରିଲା ପରେ ଜହ୍ନକୁ ପୂଜା କରାହେଲା। ଯେହେତୁ ଜହ୍ନ ଯାଇଛନ୍ତି, ଆଗେ ଜହ୍ନକୁ ପୂଜା କରାହୁଏ। ତ ମୋ ମା' ଆଗେ ଜହ୍ନକୁ ପୂଜା କଲେ। ଦେଖନ୍ତୁ ଜହ୍ନ କେତେ ଉପରକୁ ଚାଲି ଆସିଲାନି। ତାପରେ ପୂଜା କଲେ ଘଟ। ଯେହେତୁ ଘଟ ବସିଛି, ଘଟର ନାଁ ତ ମୁଁ ଜାଣିନାହିଁ। ତାପରେ ମୋ ମାଇଁ ଘଟକୁ ପୂଜା କଲେ। ଘଟକୁ ପୂଜା କରିସାରିଲା ପରେ ଆମ ଡ୍ରେସ୍ ଯେଉଁ ଥିଲା ତାକୁ ପୂଜା କଲେ। ତାରେ ତୁଳସୀ, ମାନେ ତୁଳସୀ ଚଉରା ଯେଉଁ ଅଛନ୍ତି, ତାଙ୍କୁ ପୂଜା କଲେ। ତାଙ୍କୁ ବନ୍ଦାପନା କରିସାରିଲା ପରେ ତାର ଭୋଗର ଭୋଗ ଲଗେଇ, ମାନେ ଭୋଗର ପାଣି ଯେଉଁ ଛଡ଼ା ହୁଏନି, ସେଇଟା ପାଣି ଛଡ଼େଇଲେ। ପାଣି ଛଡ଼େଇ ଦେଇ ସାରିଲା ପରେ ପାଣି ଛଡ଼େଇଲେ। ପାଣି ଛଡ଼େଇକି ପୁଣି ଆଉ ଥରେ କ'ଣ ପୂଜା ମୂଜା କଲେ। ତାପରେ ମାମା ଶଙ୍ଖ ଫୁଙ୍କଉଛନ୍ତି। ଦେଖନ୍ତୁ ଜହ୍ନକୁ ଚାହିଁକି ଯେଉଁ ଶଙ୍ଖ ଫୁଙ୍କଉଛନ୍ତି। ଶଙ୍ଖ ଫୁଙ୍କେଇଲା ବେଳେ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି, ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଠାକୁରଙ୍କୁ। ତାପରେ ମୋ ଭାଇ ଆସିକି ଠାକୁରଙ୍କୁ ଜୁହାର ହେଲା। ତାପରେ ମୋ ମାଆକୁ ଜୁହାର ହେଲା ବା।